ଯେତେବେଳେ ସ୍ୱାର୍ଥ ମନୁଷ୍ୟର ପୁରା हो ଯାଇଥାଏ ସେତେବେଳେ ମଣିଷ ତା ସହିତ ରହିବା ତ ଦୂରର କଥା ତା ସହିତ ମିଶିବା ମଧ୍ୟ ବନ୍ଦ କରିଦେଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ତ୍ରିନାଥ ସ୍ୱାଇଁ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଏମିତି ଏକ ଷ୍ଟୋରି ଶୁଣେଇବି ଯାହାକୁ ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, ଆପଣଙ୍କର ରୋମ ଟାଙ୍କୁରି ଉଠିବ ଏବଂ ଆପଣଙ୍କ ଗୋଡ଼ ତଳୁ ମାଟି ମଧ୍ୟ ଖସି ଯାଇପାରେ। ହଁ ଦର୍ଶକ ବନ୍ଧୁ, ଜଣେ ବ୍ୟକ୍ତି ନିଜ ସ୍ତ୍ରୀ କଥା ଶୁଣି ନିଜ ପିତାଙ୍କୁ ବୃଦ୍ଧାଶ୍ରମ ଛାଡ଼ିବା ପାଇଁ ଇଚ୍ଛା ପ୍ରକାଶ କଲେ ଏବଂ ତାର ପରଦିନ ସେ ନିଜ ପିତାଙ୍କୁ ଧରି ବୃଦ୍ଧାଶ୍ରମ ଚାଲିଗଲେ ଏବଂ ବୃଦ୍ଧାଶ୍ରମରେ ପିତାଙ୍କୁ ଛାଡ଼ି ରିଟର୍ନ ଆସୁଥିଲେ। ଆଉ ଠିକ୍ ସେଇ ସମୟରେ ତାଙ୍କ ସ୍ତ୍ରୀ ତାଙ୍କୁ ପୁନର୍ବାର ଫୋନ କଲେ ଆଉ କହିଲେ ଯେ ଆପଣ ପୁଣି ଯାଆନ୍ତୁ ନିଜ ବାପାଙ୍କ ପାଖକୁ ଆଉ ସେଠି ତାଙ୍କୁ କହିକି ଆସନ୍ତୁ ଯେ ଆପଣ କୌଣସି ପର୍ବପର୍ବାଣୀରେ ମଧ୍ୟ ଘରକୁ ଆସିବା ଆବଶ୍ୟକତା ନାହିଁ। ସେଠି ସେ ଖୁସିରେ ରୁହନ୍ତୁ ଆଉ ଆମକୁ ଏଠି ଖୁସି ରହିବାକୁ ଦିଅନ୍ତୁ। ଏ କଥା ଶୁଣି ବ୍ୟକ୍ତି ଜଣକ ପୁଣି ଚାଲିଗଲେ ଆଶ୍ରମକୁ। ଆଉ ଆଶ୍ରମକୁ ଯାଇ ଯାହା ଦେଖିଲେ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ। ସେ ଯେତେବେଳେ ଆଶ୍ରମକୁ ପହଞ୍ଚିଲେ ସେତେବେଳେ ଦେଖିଲେ ଯେ ତାଙ୍କ ପିତା ଆଶ୍ରମର ମ୍ୟାନେଜରଙ୍କ ସହ ବସି କଥାବାର୍ତ୍ତା ହେଉଥିଲେ, ଏମିତିକି ଦୁହେଁ ଯେମିତି ଆଗରୁ ଜଣାଶୁଣା ଅଛନ୍ତି। ଏ ଦୃଶ୍ୟ ଦେଖି ବ୍ୟକ୍ତି ଜଣକ ଆଶ୍ରମର ମ୍ୟାନେଜରକୁ ଡାକିଲେ ଆଉ ତାଙ୍କୁ ପଚାରିଲେ, ସାର୍ କଣ ଆପଣ ମୋ ପିତାଙ୍କୁ ଆଗରୁ କେବେ ଜାଣିଛନ୍ତି? ଆଶ୍ରମର ମ୍ୟାନେଜର ଜଣକ ଯାହା କହିଲେ ଆପଣ ଶୁଣି ଆଶ୍ଚର୍ଯ୍ୟ। ଆଶ୍ରମର ମ୍ୟାନେଜର କହିଲେ, ମୁଁ ଆପଣଙ୍କର ଏଇ ପିତାକୁ ସେବେଠାରୁ ଜାଣିଛି ଯେବେଠାରୁ ଏ ପିତା ଜଣକ ଆପଣଙ୍କୁ ଏ ଆଶ୍ରମରୁ ନେଇଥିଲେ। ଦର୍ଶକ ବନ୍ଧୁ, ଏ ଷ୍ଟୋରି ମାଧ୍ୟମରେ ମୋର କେବଳ ଏତିକି କହିବାର ଉଦ୍ଦେଶ୍ୟ, ଆମେ କେବେ ମଧ୍ୟ ଆମ ପ୍ୟାରେଣ୍ଟସ୍ଙ୍କ ସହିତ ଏପରି ବ୍ୟବହାର କରିବା ଉଚିତ ହେଇନଥାଏ। ଆମେ ସର୍ବଦା ଜାଣିବା ଦରକାର ଯେ ଯଦି ଆମେ ତାଙ୍କୁ ଏ ବୟସରେ ଏହିପରି ବ୍ୟବହାର କରିବା ତେବେ ଆମକୁ ମଧ୍ୟ ଆମ ପିଲାମାନେ ଏ ବୟସରେ ଠିକ୍ ଏହା ହିଁ ପରିଣାମ ଦେଖେଇବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କେବଳ ଏତିକି ଅନୁରୋଧ, ସମସ୍ତଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ, କାହିଁକି ନା ଆପଣଙ୍କ ସେୟାର ଦ୍ୱାରା ଅନେକଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ଆସିପାରିବ। ରହୁଛି, ଧନ୍ୟବାଦ।